हरिओम भाई भौणी माने पूर्व भागरे आम्भे उपमा अलंकार विषय अवगत होइथिले। आशा करुछि ताहा निश्चित तुमको बुझा पड़िथिबो। वर्तमान आम्भे अर्थ अलंकारर अन्य एक विभाग उत्प्रेक्षा और रूपक अलंकार विषय आलोचना करिबा। पढ़िबा पूर्व चल ओंकार ब्रह्मनाद करि नेबा। स्वस्थ तेबे चल उत्प्रेक्षा अलंकार विषय आलोचना करिबा। उत्प्रेक्षा अलंकार कौन? जेउठारे प्रकृत वस्तुठारे अपकृत वस्तुर संभावना बा तर्कणा करागले अर्थात उपमेय ठारे उपमानर संदेह बा संभावना करागले उत्प्रेक्षा अलंकार हुए। बुझिपारिल? अर्थात उत्प्रेक्षारे संभावना बा संदेहर मात्रा अधिक केउठारे? उपमेय ठारे। संभावनार अर्थ हैला कवि कल्पना बा कवि चातुरीर चमत्कारिता। जानिपारिल? उपमा अलंकार रे जेपरी उपमावाचक शब्द जेन्हे यथा तथा परी प्राय आदि व्यवहृत हेउथुला, ठीक सेपरी एही अलंकार रे मध्य उत्प्रेक्षावाचक शब्द उदाहरण कि, सते कि, सिना, सते, अबा, किबा, बा, बधे, जेबे प्रभृति वाचक शब्द व्यवहृत होइथाए। याको तुमे मन रखिबाकू पड़िबो, जा फଳରେ कि तुमको उत्प्रेक्षा अलंकार जानिबारे सहज लागिबो। एही अलंकारर उदाहरणटीए देखिबा। यह राधानाथ रायक चिलिका खंडकाव्यर एक पद विशेष। श्वेतांग चढ़ाई गुहा समुद्गत नीरभे दिकिबा उठे ऐरावत। एठारे देख वर्णनीय प्रकृत वस्तु श्वेत चढ़ई गुहा चिलिका जल मध्य थिबा एक पहाड़, जार नाम चढ़ई मानक मलरे पहाड़टी धला हो जाइछि, सेहेतु श्वेत चढ़ई गुहा बोली कुहा जाइछि। जहाँकि एठारे यह उपमेय। ताकू अर्थात पहाड़ को लक्ष्य करी कवि कल्पना निरभेदी करी उठिथिबा ऐरावत अर्थात ऐरावत देखिबाकू धला, पुणी समुद्र मंथन समय समुद्र जल भेद करी जात होइथिला। एणु एठारे ऐरावत अप्रकृत वस्तु बा उपमानर तर्कणा बा संदेह वाचक शब्द किबा द्वारा करा जाइछि। जानिपारिल? चिलिका मध्य थिबा एई पहाड़ फेनिल जलराशि को भेद करी विराजमान करिथिबा हेतु कवि कल्पना नेत्र बा संभावना माध्यम ऐरावत जल भेद करी सते किबा उठुअछि एहार वर्णना एही पदरे करिछंती। एणु एहा उत्प्रेक्षा अलंकार। बुझिपारिल पिलामाने? तेबे आउ एक उदाहरण देखिबा। देखिला सुंदरी सम्मुखे अपूर्व सुंदर युवक बर अंगवंत किसे अनंग अथवा नररूपी सुधाकर। एही पदटी गंगाधर मेहरंक प्रणय बल्लरी काव्यर अंश विशेष। एही काव्यरे शकुंतला और दुष्मतंक चरित्र प्रसंग कथा वर्णित। तेबे चाल एठारे ऋषिकन्या शकुंतला राजा दुष्मंत जे कि एही पंक्ति रे युवक वर
ତାଙ୍କୁ ଦର୍ଶନ କରି ସୁନ୍ଦରୀ ଶକୁନ୍ତଳା ମନରେ ସନ୍ଦେହ ବା ସମ୍ଭାବନା ଅଧିକ ମାତ୍ରାରେ ଦେଖାଦେଇଛି। କ'ଣ? ସତେ ଯେପରିକି ଏହି ଯୁବକ ଶ୍ରେଷ୍ଠ ସ୍ୱର୍ଗର ଅନଙ୍ଗ କାମଦେବ ବା କନ୍ଦର୍ପ ହୋଇଥିବେ, କିମ୍ବା ସୁଧାକର ବା ଚନ୍ଦ୍ର ହୋଇପାରିଥିବେ। ବୁଝିପାରିଲ କାହିଁକି କନ୍ଦର୍ପ ସୁଧାକରଙ୍କ ନାମ ଉଲ୍ଲେଖ କରିଛନ୍ତି? କାହିଁକି ନା ଏଇ ଦୁଇ ଦେବତାଙ୍କ ରୂପ ଲାବଣ୍ୟରେ ଆଉ କେହି ସରି ନାହାନ୍ତି। ଏଣୁ ଏଠାରେ ଉପମେୟ ଯୁବକ ବର ଠାରେ ଉପମାନ ଅନଙ୍ଗ ବା ସୁଧାକରଙ୍କ ରୂପର ତର୍କଣା କରିଛନ୍ତି। ଉତ୍ପ୍ରେକ୍ଷାବାଚକ କି ଦ୍ୱାରା ବୁଝିପାରିଲ? ଏଣୁ ତୁମକୁ ଉତ୍ପ୍ରେକ୍ଷାବାଚକ ଶବ୍ଦ ମନେ ରଖିବାକୁ ପଡ଼ିବ। ଜାଣିପାରିଲ? ତେବେ ଚାଲ ବର୍ତ୍ତମାନ ଦେଖିବା ଅର୍ଥ ଅଳଙ୍କାରର ଆଉ ଏକ ପ୍ରମୁଖ ଅଳଙ୍କାର ରୂପକ ଅଳଙ୍କାର। ରୂପକ ଅଳଙ୍କାର କ'ଣ? ନା ଉପମେୟରେ ଉପମାନର ଆରୋପ କରାଯାଇ ଅଭେଦ କଳ୍ପନା କରାଗଲେ ରୂପକ ଅଳଙ୍କାର ହୁଏ। ଅର୍ଥାତ୍ ଅତ୍ୟନ୍ତ ସାଦୃଶ୍ୟ ଦେଖାଇବା ନିମିତ୍ତ ଉପମେୟ ଓ ଉପମାନ ମଧ୍ୟରେ ଏକତା ବା ଅଭେଦର ଆରୋପ କରାଯାଏ। ଅନ୍ୟ ଭାଷାରେ କହିବାକୁ ଗଲେ ଉପମେୟଠାରେ ମୁଖ, ଉପମାନର ଚନ୍ଦ୍ର ଆରୋପ କରାଯାଇ ଅଭେଦ କଳ୍ପନା କରାଗଲେ କ'ଣ ହେବ? ଯଥା ମୁଖ ଚନ୍ଦ୍ର ଅର୍ଥ ମୁଖ ରୂପକ ଚନ୍ଦ୍ର। ରୂପକ କର୍ମଧାରୟ ସମାସ ବାକ୍ୟ ଅଟେ। ଅର୍ଥାତ୍ ରୂପକ ଅଳଙ୍କାରରେ ରୂପମୟ ପ୍ରଭୃତି ଶବ୍ଦର ବ୍ୟବହାର ହୁଏ। ଆରୋପର ଅର୍ଥ କ'ଣ ପିଲେ? ଏକ ବସ୍ତୁରେ ଅନ୍ୟ ବସ୍ତୁର କଳ୍ପନା। ଏହାଦ୍ୱାରା ଉପମେୟ ଓ ଉପମାନ ଭିତରେ ଭିନ୍ନତା ରହେ ନାହିଁ। ବୁଝିପାରିଲ? ଆଚ୍ଛା କହିଲ, ଉପମା ଅଳଙ୍କାର ବିଷୟରେ ପଢ଼ିଲେ, ବର୍ତ୍ତମାନ ରୂପକ ଅଳଙ୍କାରର ମଧ୍ୟ ସଂଜ୍ଞା ଜାଣିଲେ। ତ ଏଇ ଦୁଇ ଅଳଙ୍କାର ମଧ୍ୟରେ ପ୍ରଭେଦ କ'ଣ? କିଏ କହିପାରିବ? ହଁ, ଉପମା ଅଳଙ୍କାରରେ ଉପମାନ ଉପମେୟ ମଧ୍ୟରେ ସାଦୃଶ୍ୟ ବର୍ଣ୍ଣନା କରାଯାଏ। ଆଉ ରୂପକ ଅଳଙ୍କାରରେ ଉପମେୟରେ ଉପମାନର ଅଭେଦ କଳ୍ପନା କରାଯାଇଥାଏ। ବୁଝିପାରିଲ? ରୂପକ ଅଳଙ୍କାର ପ୍ରଧାନତଃ ତିନି ପ୍ରକାରର, ଯଥା ପରମ୍ପରିତ ରୂପକ, ସାଙ୍ଗ ରୂପକ ଓ ନିରଙ୍ଗ ରୂପକ। ଏସବୁ ତୁମେ ଉଚ୍ଚ ଶ୍ରେଣୀରେ ପଢ଼ିବ। ଚାଲ ତୁମ ବ୍ୟାକରଣ ପୁସ୍ତକରେ ଏହି ରୂପକ ଅଳଙ୍କାରର ଦିଆଯାଇଥିବା କେତେଗୁଡ଼ିଏ ଉଦାହରଣ ଗୁଡ଼ାକର ଆଲୋଚନା କରିବା। ହରିଦ୍ରତାପଙ୍କ ପୂର୍ଣ୍ଣ ମୋ ଜୀବନ ସାର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର। ଏହି ପଦଟି କବି ଗଙ୍ଗାଧର ମେହେରଙ୍କ ତପସ୍ୱିନୀ କାବ୍ୟର ଅଂଶ ବିଶେଷ। ଏହି ପଦରେ ଦରିଦ୍ରତାରେ ପଙ୍କର ଆରୋପଣ ହେତୁ ଜୀବନ ସହ ସର ଓ ଜଞ୍ଜାଳ ସହ ଜଳଦ ଜଳର ଆରୋପ ବା ଏକ ବସ୍ତୁରେ ଅନ୍ୟ ବସ୍ତୁର କଳ୍ପନା କରାଯାଇଛି। ବୁଝିପାରିଲ? ତେବେ ଚାଲ ଆଉ ଏକ ଉଦାହରଣ ଦେଖିନେବା। କବିତା ବନିତା କବିତା ପିତା, କହିବା ଲୋକ ତାର ଉପମାତା। କଲେ ତାକୁ ଭୋଗ ରସିକ ନେତା, କେତେ ହେଁ ଅବା ରହଇ ଯୋଗ୍ୟତା। କୁମତି ଗୁଆଁର କେବଳ ବୈମାତ୍ର ଭାଇ ତାହାର। ଏହି ପଦଟି ରୀତିଯୁଗୀୟ କବି ଦୀନକୃଷ୍ଣ ଦାସଙ୍କ ରଚିତ ପ୍ରସିଦ୍ଧ କାବ୍ୟ ରସକଲ୍ଲୋଳର ଅଂଶ ବିଶେଷ। ଏହି ସମଗ୍ର କାବ୍ୟରେ କିପରି କବି କ ଆଦ୍ୟ ଅକ୍ଷର ନିୟମରେ ଏହାକୁ ରଚନା କରିଛନ୍ତି। ତେବେ ଶୁଣ, ଏହି ପଦଟିରେ ଉପମେୟଠାରେ କେଉଁ ସବୁ ଉପମାନର ସଙ୍ଗ ଆରୋପ କରାଯାଇ ଅଭେଦ ବା ଉପମେୟ ଉପମାନଠାରେ ସମତା ସୃଷ୍ଟି କରାଯାଇଛି।
ଦେଖ, କବିତା ଉପମୟ ଠାରେ ବନିତା, କବିଙ୍କ ଠାରେ ପିତା, କହିବା ଲୋକଠାରେ ଉପମାତା, ଗୁଆଁର ଠାରେ ବୈମାତ୍ରେୟ ବା ବିମାତୃକା ଭାଇର ଆରୋପ କରାଯାଇଅଛି। ବୁଝିପାରିଲ ତ? ଏହି ପଦରେ କିଏ ଉପମେୟ ଓ କିଏ ଉପମାନ ଜାଣିପାରିଲ? ଆଚ୍ଛା, ଏହି ରୂପକ ଅଳଙ୍କାରରେ କ'ଣ ଲକ୍ଷ୍ୟ କଲ? ହଁ, ଏଠାରେ ଉପମେୟ ସହ ଉପମାନକୁ ଲକ୍ଷ୍ୟ କରି ଦୁହିଁଙ୍କ ମଧ୍ୟରେ ଅଭେଦ କରାଯାଇଅଛି। ତେବେ ଚାଲ ଏହି ପଦର ଭାବ ବୁଝିନେବା। କବିତା ଝିଅ ହେଲେ କବି ହେଉଛନ୍ତି ତାର ପିତା, ଏବଂ ଏହି କବିତାକୁ ଯେଉଁ ଲୋକ କହୁଛି ବା ପଢ଼ି ଶୁଣାଉଅଛି ତାଠାରେ ଉପମାତା ଆରୋପ କରାଯାଇଅଛି। ପୁଣି ଏହି କବିତାଟିକୁ ଶୁଣି ଯେଉଁମାନେ ଆତ୍ମସନ୍ତୁଷ୍ଟ ହୋଇପାରୁଛନ୍ତି ବା ଭୋଗ କରିପାରୁଛନ୍ତି ସେମାନେ ହେଲେ ରସିକ ନେତା। କିନ୍ତୁ ଆଉ କେତେ ହେଁ ଏହି କବିତାକୁ ଶୁଣି ବୁଝି ନ ପାରି ଏହି କବିତାର ନିନ୍ଦାଗାନ କଲେ। ସେହି କୁମତି ଗୁଆଁର ବା ମୂଢ଼ମତି ଠାରେ ବିମାତୃକା ଭାଇର ଆରୋପ କରାଯାଇଅଛି। ଏହି ପଦଟି ସାଙ୍ଗ ରୂପକର ଉଦାହରଣ। ଏହାର କାରଣ ଭିନ୍ନ ଭିନ୍ନ ଉପମେୟ ଅଙ୍ଗ ସହ ବିଭିନ୍ନ ଉପମାନ, ଯଥା କବିତା ଝିଅ ହେବାରୁ କବିତାଠାରେ ପିତା, ଏହିପରି ଅନ୍ୟାନ୍ୟ ଉପମେୟ ଠାରେ ଉପମାନ ପଦ ସହ ସାଙ୍ଗର ରୂପ ଦିଆଗଲା। ବୁଝିପାରିଲ? ଏହି ପଦଗୁଡ଼ାକ ବୁଝି କଣ୍ଠସ୍ଥ କରିନେବ, ନଚେତ୍ ତୁମେ ନିଜକୁ କ'ଣ ବୋଲାଇବ? ହଁ, କୁମତି ଗୁଆଁର। ବର୍ତ୍ତମାନ ଏହି ଅଳଙ୍କାରର ଶେଷ ଉଦାହରଣଟି ଦେଖିନେବା। ଏହା ନିରଙ୍ଗ ରୂପକର ଉଦାହରଣ, ଅର୍ଥାତ୍ ଗୋଟିଏ ଉପମେୟ ଠାରେ କେବଳ ଗୋଟିଏ ଉପମାନ ଆରୋପର ଅଭେଦ କଳ୍ପନା କରାଯାଇଛି। ତେବେ ଶୁଣିବା। କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରିତର ହେବି ନଳିନ। ଏହି ପଦଟି ଭକ୍ତ କବି ମଧୁସୂଦନ ରାଓଙ୍କ ପଦ୍ମ କବିତାରୁ ଆନିତ। ଆମେ ନବମ ଶ୍ରେଣୀରେ ଏହି ପଦ୍ମ କବିତାଟି ପାଠ କରିଥିଲେ। ତେବେ ଦେଖ, ଏଠାରେ କିପରି ଉପମେୟ ଠାରେ ଉପମାନର ଅଭେଦ କଳ୍ପନା କରାଯାଇଛି। ଉପମେୟ ହେଲା କଳୁଷ ଓ ପଙ୍କ ମଧ୍ୟରେ ଅଭେଦ କଳ୍ପନା କରାଯାଇଛି, ଏବଂ କଳୁଷ ଯାହା ପଙ୍କ ତାହା ବୋଲି କୁହାଯାଇଛି। ଅର୍ଥାତ୍ କଳୁଷ ଓ ପଙ୍କ ମଧ୍ୟରେ କୌଣସି ଭେଦ ନାହିଁ, ଦୁହେଁ ଏକ ବସ୍ତୁ ବୋଲି କଳ୍ପନା କରାଯାଇଛି। ବୁଝିପାରିଲ? ଏଭଳି ଅନେକ ଅଳଙ୍କାର ଆହୁରି ମଧ୍ୟ ଅଛି, କିନ୍ତୁ ତୁମ ଦଶମ ଶ୍ରେଣୀ ବ୍ୟାକରଣ ପାଠ୍ୟପୁସ୍ତକରେ ଏହିସବୁ ଅଳଙ୍କାର ଦିଆଯାଇଥିବା ହେତୁ ଆମେ ଆଲୋଚନା ଏସବୁ କଲେ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ବକ୍ସରେ ନିଜ ମତାମତ ପ୍ରଦାନ କରିବ। ରହିଲି।